ଦଶମ ସ୍କନ୍ଦ ଗୋପଲୀଳା ଦ୍ୱିଚତୁର୍ମାଂଶ ଅଧ୍ୟାୟ ଶ୍ରୀ ଶୁକବାଚ କହନ୍ତି ବ୍ୟାସଙ୍କ କୁମର କୃଷ୍ଣ ଯେ ଧଇଲେ ପୟର ଶୁଣ ରାଜନ କୁରୁ ବୀର ପଲ୍ୟଙ୍କେ ବସାଇ ଅକ୍ରୂର ଯାହା ବିଚାରିଥିଲା ପଥେ କୃଷ୍ଣ ପୂଜିଲେ ସେହି ମତେ ଯାହାର ବନ୍ଧୁ ପଦ୍ମନାଭ ତାହାକୁ କିହ ବା ଦୁର୍ଲଭ ଏ ଶୀତଳ ମଣୋହି କରାଇ କହନ୍ତି ପ୍ରଭୁ ଭାବଗ୍ରାହୀ ବନ୍ଧୁ ବିଚାରେ ରାଜା କଂସ ଯେ ମତେ କରିଛି ବିଶ୍ୱାସ ଏ କୃଷ୍ଣ କହନ୍ତି ଶୁଣ ତାତ ଭଲେ ଅଇଲ ଟିକି ପଥ ବନ୍ଧୁ କୁଶଳ ଅଛ ଜାଣିଭୋ ତାତ କହ ପରିମାଣି ଏ କଂସ ମାତୁଳ ମୋ ଅଛଇ ଯାଦବ କୂଳ ବ୍ୟାଧି ହୋଇ ବଡ଼ ହୋଇଲା ଦୁଃଖ ବାର ତାତ ଜନନୀ କୁମୋର ଆଜ ମୋର ଭାଗ୍ୟ ଦେଖ ଦେଖିଲି ବନ୍ଧୁ ଜନମୁଖ ଏକ ପଟ ନ କର ତୁ ମୋତେ କହ ହରସ ବହି ଚିତେ ଏ କୃଷ୍ଣ ବଚନ କର୍ଣ୍ଣେ ଶୁଣି ଅକ୍ରୂର କହେ ସାଧୁବାଣୀ ଯାଦବ ବଂଶେ ଦ୍ରୋହ କଲା ବସୁଦେବକୁ ଆଣୁଥିଲା ଏ ଧନୁ ଉତ୍ସବ ଯାତ୍ରା ଛଳେ ଗୋପେ ପେଶିଲେ ମତେ ବଳେ ତୋର ଜନ୍ମ ଆମ୍ବ ଘରେ ନାରଦ କହିଲେ ତାରେ ଏ ଶୁଣିଣ ଯେତେ କଷ୍ଟ ଦେଲା ଭୋନାଥ ନୁହଁ ସହିଲା କିସ କହିବି ଆଉ ମୁହିଁ ତୁକି ନ ଜାଣୁ ଭାବଗ୍ରାହୀ ଅକ୍ରୂର କଥା କୃଷ୍ଣ ଶୁଣି ହସି କହନ୍ତି ଚକ୍ରପାଣି ନନ୍ଦକୁ ଡାକିବେନି ଭାଇ କହନ୍ତି ଅକ୍ରୂର ବସାଇ ଏ ନନ୍ଦକୁ କହନ୍ତି ଅକ୍ରୂର ମଥୁରା ଯିବା ସଜ କର ଏ ଧନୁ ଉତ୍ସବ ମଧୁପୁର ଗୋରସ ଘେନି ସତେ ଭାର ସରଲ ବଣି ଆଦି କରି ଗୋପରେ ଯେତେ ନର ନାରୀ ବହନ ସାଜ ରାତ୍ର ଥାଉ କଂସ ରାଜାର କୋପ ନଉ ଏ ସକଟେ ନାନା ଦ୍ରବ୍ୟ ଭରି ଆଗ ହୁଅନ୍ତୁ ନର ନାରୀ ରାଜା ହକରା ଚାରି ଦିଗେ ଲୋକେ ମିଳିଲେ ଧନୁ ଯଜ୍ଞେ ଯେ ଯାହା ମତେ ପୂଜା କରି ତୋଷ କରିବେ ଦଣ୍ଡଧାରୀ ରାଜନ ହୋଇ ସାବଧାନ ଅନେକ ମତେ ଦେବଦାନ ଅନେକ କରିଛି ସମ୍ଭାର ନାନାଦି ଧନ ଅଳଙ୍କାର ହେମନ୍ତେ କହି ରାଜା ଲୋକ ନନ୍ଦକୁ ଦେଲାକ ଶ୍ରୀମୁଖ ନନ୍ଦ ଉଠିଲା ଘେନି କରେ ଶ୍ରୀମୁଖ ଲଗାଇଲା ଶିରେ ଏ ଶୁଣି ସାନନ୍ଦ ଗୋପ ବୀର ଘୋଷଣା ଦେଲା ଗୋପପୁର ଗୋପାଳେ ବେଗେ ହୁଅ ସଜ ଆଜ୍ଞା ଦେଇଛି ଭୋଜରାଜ ଏ ଧନୁ ଉତ୍ସବ ମଧୁପୁର ଗୋରସ ଘେନି ସତେ ବାର ଯେ ଯାଅ ମତେ ବେଗେ ଯାଅ ରାତ୍ର ମୁଁ ଦଣ୍ଡେ ନର ବିଳମ୍ବ ନ କର କେବେ କୋପ କରିବେ କଂସରାୟ ଏ ରାମ ଗୋବିନ୍ଦ ନନ୍ଦ ସଙ୍ଗେ ରଥେ ମଥୁରା ଯିବେ ବେଗେ ରାଜାଙ୍କୁ କରିବେ ଦର୍ଶନ ଦେଖିବେ ଧନୁଯାତ୍ରା ମାନ ଏ ରାତ୍ର ମୁଁ ଯାଅ ବେଗ କରି ସକଟେ ନାନା ଦ୍ରବ୍ୟ ଭରି ଗୋପରେ ଶୁଭିଲା ଘୋଷଣ ମଥୁରା ଯିବେ ନାରାୟଣ ଏ ରାଜାଙ୍କୁ ଦର୍ଶନ କରିବେ ମଥୁରା ନବରେ ରହିବେ ବନ୍ଦୀ କରିବ ମଧୁପୁରେ ଲୁଚି ଯେତିଲେ ନନ୍ଦ ଘରେ ଏ ଶୁଣି ଗୋପାଳେ ଛନ୍ନ ଛନ୍ନ ବିକଳେ ଗୋପୀଙ୍କର ମନ ଏକ ଆରେକ ମୁଖ ଚାହିଁ କହନ୍ତି ଭାଇ ପ୍ରାୟ ହୋଇ ଶୁଣ ଗୋ ସଖୀ ବିପରୀତ ଆସି ଯେ ଅଛି କଂସ ଦୂତ ନନ୍ଦ ଗୋବିନ୍ଦ ଆଦି କରି ମଥୁରା ଘେନି ଯିବ ଧରି ନେଇ ମାରିବ ବେନି ଭାଇ ଆବର ନେବ ଗୋରୁ ଗାଈ କେବଲେ ନୁହଁ ହେମନ୍ତ ହୋଇଛି ମଥୁରାରେ ଜାତ ଏ ଯାତ୍ରାକୁ ଯିବେ ବେନି ଭାଇ ରଥ ଦେଇଛି ପଠିଆଇ ରାଜା ନିଯୋଗ ଆବରିବେ ମଥୁରା ନଗରେ ରହିବେ ଏ ନନ୍ଦ ଯଶୋଦା ଆଦି କରି ଗୋପରେ ଯେତେ ନର ନାରୀ ଗୋରସ ଦେବେ ରାଜା ଆଗେ ଯାତ୍ରା ଦେଖିବେ ନବରଙ୍ଗେ ଏ ପୁଣ ଆସିବେ ଗୋପପୁର ରହିବେ ରାମ ଦାମୋଦର ପୁଣି ହୁଅନ୍ତି ଶୋକଚିତ୍ତ ଥକେ କହନ୍ତି ଏହି ମତ କି ବୁଦ୍ଧି କରିବା ଗୋ ଏବେ କୃଷ୍ଣ ମଥୁରା ଯେବେ ଯିବେ କେମନ୍ତେ ବଞ୍ଚିବା ଗୋ ଦିନ କୃଷ୍ଣ ଯେ ଆମ୍ଭର ଜୀବନ କହି କାତର କମ୍ପେ କାଏ ମୂର୍ଚ୍ଛିଲେ ପଡ଼ିଲେ ତୋକାଏ ଶିଶିର ଯେନେ ପଦ୍ମ ଜଳ କ୍ଷଣକେ କରୋଇବନ ଏ କାହାର ଗଲା ମୁଖ ଶୁଖି କେ ଭାବେ ବୁଝେବେନି ଆଖି କାହାର ପିଟିଲା ଅଞ୍ଚଳ କଟି ମେଖଳା ରତ୍ନମାଳ କେ ପଡ଼ି କାନ୍ଦଇ ଧରଣୀ ଦେହ କି ଅବନି ନ ଜାଣି ହା କୃଷ୍ଣ ବୋଲି ମତେ ପଡ଼ି କେ ମୁଣ୍ଡେ ଭେନି କର ତାଡ଼ି ଶିରେ କେ ମାରଇ ପଥର ହା ଗୋବିନ୍ଦ ହଳଧର କେ ବୋଲେ ଜାଣ ବାଟି ଆଜ ମୋର ମହିମା ଏବେ ବୁଝ କ୍ରୂର ସଂହାରିବି ମୁହିଁ ରାମ ଗୋବିନ୍ଦ କୁରୁହାଇ ଏ କଂସ କି କରିବ ମୋର ଆମ୍ଭର କୃଷ୍ଣ ବଳିଆର ଏ ଦେଖିଲ ଟିକି ଚକ୍ଷୁଦାରେ ଗିରି ତୋଳିଲା ବାମ କରେ ପୁତନା ଆଦି କେସି ଯାଏ ଗୋବିନ୍ଦ ମାଇଲା ନିର୍ଭୟେ ତାହାର ଭୁଜ ଆଶ୍ରେ କରି ଚୁକରେ ଗୋପରେ ବିହରି ଅକ୍ରୂର ମାରିବା ଗୋ ଆସ କି କରିପାରିବ ସେ କଂସ ଏ ଆଜ ଗୋବିନ୍ଦ ଘେନି ଗଲେ ଆମ୍ଭେ ମରିବା ଏକା ବେଳେ କି କରୁଥିବା ଗୋପପୁର କୃଷ୍ଣ ଯେ ଜୀବନ ଆମ୍ଭର
ରାମ ଗୋବିନ୍ଦ ଅନୁରାଗ ଅଳ୍ପ ଦିଶଇ ମୁଖ ରଙ୍ଗ ହୃଦେ ସୁମରି ଲୁହ ବହି ଚିତ୍ର ପ୍ରତିମା ପ୍ରାୟ ହୋଇ ଏ ସୁନ୍ଦର ଚାଲିବାର ଠାଣି ଯେମନ୍ତ କହେ ମୃଦୁବାଣୀ ଅଳପେ ଅସି ବାକେ ଚାହିଁ କଟାକ୍ଷେ ଜଗତ ମୋହି ଏ ଯେତେ ସଙ୍କଟୁ ଅଛି ତାରି ଅସୁର ଯେଣେ ଅଛି ମାରି ଏଣେ ନିରେଖି ବନ୍ଧୁଜନ କୃଷ୍ଣ ବିଯୋଗେ ଦୁଃଖ ମନ ସକଳ ହୋଇ ଏକ ରୁଣ୍ଡ ଶୋକେ ଚହଳ ଗୋପଦାଣ୍ଡ କାନ୍ଦନ୍ତି ବିଧାତା ସୁମରି କୃଷ୍ଣର ଗୁଣ କୁଆ ଭରି ଆଏ ବିଧାତା ବଡ଼ ମନ୍ଦ ଗୋପ ନଗରେ କଲୁ ଛନ୍ଦ କରାଇ କୃଷ୍ଣ ସଙ୍ଗେ ସଙ୍ଗ ଏବେ ତୁ କରୁଛୁ ବିଭଙ୍ଗ ଆମ୍ଭର ନ ପୁରିଲା ଆସ ଅଳପେ କଲୁ ତୁ ନିରାଶ ସ୍ୱଭାବେ ନିଷ୍ଠୁର ତୋହିଆ ଆମ୍ଭେରେ ନାହିଁ ତୋର ଦୟା ଏ ବାଳକ ପ୍ରାୟ ତୋର କର୍ମ କେମନ୍ତେ ସହିବଟି ଧର୍ମ ନୀଳକୁନ୍ତଳ ଚାରୁ ମୁଖ ଦେଖି ଛାଡ଼ଇ ମନ ଦୁଃଖ ଏ ବକ୍ର ଚାହାଣି ନାଶା ରଖେ ଦେଖି ପାଇଲୁ ମନେ ସୁଖ ସେ ସୁଖ କରାଉଛୁ ଦୂର ଅସାଧୁ କର୍ମ ଯେ ତୋର ଏମନ୍ତେ ଅକ୍ରୂରକୁ ଚାହିଁ ବୋଲନ୍ତି କୋପ ଭୋର ହୋଇ ତୁ ଯେବେ ଅକ୍ରୂର ବୋଲାଉ କ୍ରୂର ସ୍ୱଭାବ କିମ୍ପା ବହୁ ଆମ୍ବର ଚକ୍ଷୁ ବନମାଳି ତୁ ତାହା ନେଉଅଛୁ ଖୋଳି ନନ୍ଦ କୁମର କୃଷ୍ଣ ସଙ୍ଗେ ସୁହୃଦ କଲୁ ଭାବ ରଙ୍ଗେ ଏ ଛାଡ଼ିଲୁ ସୁତ ଧନ ଘର ଲାଜ ସ୍ୱଭାବ ବନ୍ଧୁବର ପ୍ରୀତି ଯେ କରିଅଛୁ ନୂଆ ଅକ୍ରୂର ନ ଛାଡ଼ ଏ ମଥୁରା ନାରୀଙ୍କର ଭାଗ୍ୟ ସତେ ଜନମକେ ପାଇବ ଆଜ ପାଇଲା ସୁଖ ନିଶି ଦେଖିବେ ପ୍ରଭୁ ବ୍ରହ୍ମ ରାଶି ଏ ଗ୍ରାମେ ପସନ୍ତେ ବେନି ଭାଇ ବାମ ଦକ୍ଷିଣେ ଥିବେ ଚାହିଁ କଟାକ୍ଷେ ଚାହିଁ କୃଷ୍ଣ ମୁଖ ଛାଡ଼ିବେ କୋଟି ଜନ୍ମ ଦୁଃଖ ଏ କୃଷ୍ଣର ରଙ୍ଗ ସଙ୍ଗ ମୁଖ ନୟନ ପାନେ ଓହି ସୁଖ ଏ ଗୁରୁ ଗୌରବ ଯେ ନ ଜାଣି ଦଣ୍ଡେ ନ ଦେଖି ଚକ୍ର ପାଣି ମଥୁରାପୁର ନାରୀଗଣ ଚାହିଁ ମୋହିବେ ନାରାୟଣ ଏ ମଥୁରା ସେ କୃଷ୍ଣ ମନ ପଣତେ ବାନ୍ଧିବେ ବହନ ଗୋବିନ୍ଦର ତୀର ସେ ଜିତା ଛାଡ଼ିଲେ ଗୋପପୁର ଚିନ୍ତା ଏ ଭୁଲାଇ କୃଷ୍ଣ ଅଳଦର ଛାଡ଼ି ନ ଦେବେ ଗୋପପୁର ଯାଦବ ଆଦି ସାତ ବଂଶ ତାହାଙ୍କ ପୁଣ୍ୟ ଗୋଆ ଶେଷ ଆଜ ପାଇବେ ତପ ଫଳେ ଦେଖିବେ ମଦନ ଗୋପାଳେ ଆମ୍ଭର ପୂର୍ବ ପାପେ ଜାଣ ଅକ୍ରୂର ହୋଇଲା ଦାରୁଣ ଆମ୍ଭର ଦୁଃଖ ନ ଜାଣଇ ମଥୁରା ନେବ ବେନି ଭାଇ ଦେହରୁ ପ୍ରାଣ ନେବ ହରି ଆମ୍ଭେ ମରିବୁ ଗୋପ ନାରୀ ଏ ଦେଖି ଗୋପାଳ ଏଡ଼େ ମନ୍ଦ ବିଚାର ନ କରଇ ନନ୍ଦ ପୁଅର ଭଲ ନ ଜାଣଇ ଅକ୍ରୂର ବୋଲେ ପଠିଆଇ ଯଶୋଦା ନ ଜାଣଇ ଏହା କେମତେ ଧରିବ ଟିଆ ଗୋପାଳେ ଭାଇ ପ୍ରାୟ ହୋଇ ଆଗ ହୁଅନ୍ତି ସଜ ସେଇ ଆଶୋକ ଗାଳିବା ପଥ ଅକ୍ରୂର କେଡ଼େ ବଳବନ୍ତ ରଥ କରିବା ଖଣ୍ଡ ଖଣ୍ଡ ଛେଦିବା ଅକ୍ରୂରର ମୁଣ୍ଡ ଏକି କରି ପାରିବେ ଗୋପାଳେ ରଥ ଭାଙ୍ଗିବା ଆମ୍ଭେ ବଳେ ଶୁଣି କରିବ କଂସ ରୋଷ ଆମ୍ଭେ ନଥିବା ତାର ଦେଶ ଅର୍ଦ୍ଧ ନିମିଷ କୃଷ୍ଣ ସଙ୍ଗ ଛାଡ଼ି ମଣିବୁ ସତେ ଯୁଗ ଆମ୍ଭର ଦୁଃଖ ମହାଘୋର ବିଧାତା କଲା ଏତେ ଦୂର ଆମ୍ଭେ ଯେ ରସ କେଳି ବସ ଜାଣୁନା ବୃନ୍ଦାବନ ଦେଶ ଏ ବିଧାତା ହୋଇଲା ବୈରୀ ଆଜ ସରିଲା ଆମ୍ଭ ସିରି ନିମିଷେ ନ ପାଇ ମୁରାରି କେମନ୍ତେ ହେଲୁ ଗୋପ ନାରୀ ଏ ତକ୍ଷଣେ ପାଇ ବ୍ରହ୍ମ ରାଶି ନିମିଷ କଲୁ ଘୋର ନିଶି ତାହାର ଗୁଣମାନ ଗୁଣି ଏବେ ମରିବୁ ଗୋପାଳୁଣି ଏ ଗୋରୁ ଚରାଉ ଥାଏ ବନେ ଗୋପେ ଆସଇ ରାତ୍ର ମାନେ ପ୍ରତ୍ୟେକ ତାର ରୂପ ଦେଖି ପିଛାଡ଼ି ନ ପାରୁ ଯେ ଆଖି କଟାକ୍ଷ କରି ବେଣୁ ଭାଇ ଜୀବନ ଥାଇ ତାହା ତଇ ଏବେ ମଥୁରା ପୁରେ ଗଲେ କେମନ୍ତେ ବଞ୍ଚିବୁ ଗୋ ବୋଲେ ଏମନ୍ତେ ବୋଲି ଗୋପ ନାରୀ କୃଷ୍ଣ ବିଚ୍ଛେଦେ ତନୁଗାରୀ ଏ ଲଜ୍ଜା ଛାଡ଼ିଲେ ଗୋପ ଦାଣ୍ଡେ ଲୋଡ଼ନ୍ତି ବେନି ଭୁଜ ମୁଣ୍ଡେ ଏ ବିକଳେ ବୁଝିଲେ ନୟନ କାନ୍ଦନ୍ତି ଧରି କୃଷ୍ଣ ନାମ ମୁକୁନ୍ଦ ଦାମୋଦର ହରି ମାଧବ କୃଷ୍ଣ ଦଇତାରି ଏ ଜୀବନ ଗଲାଟି ଆମ୍ବର ମଥୁରା ନ ଯା ଦାମୋଦର ତୋତେ ନ ପାଇ ଭାବଗ୍ରାହୀ ଦିନ ବଞ୍ଚିବୁ କାହା ଚାହିଁ ଅକ୍ରୂର ଆମ୍ବ ଚକ୍ଷୁ ନେଲା ଜୀବନ ଥାଉ ନ ମାଇଲା ରୋଦନ ଶୁଣି ଗୋପୀଜନ ଅକ୍ରୂର କଲା କୋପ ମନ କହଇ ନନ୍ଦ ମୁଖ ଚାହିଁଲେ ଉଠି ଯିବି ଆଜ ମୁଇଁ ଜାଣୁନା କଂସର ମହିମା ନଥିବୁ ଗୋପପୁର ସୀମା ଲେଉଟି ଗଲେ ଆଜ ମୁଇଁ ଗୋପେ ମାରିବୁ ଟିକି ରହି ଦଣ୍ଡେ ନ କର ଉଚୁର କୂଳକୁ ଇଚ୍ଛା ଯେବେ ତୋର
ରାମ ଗୋବିନ୍ଦ ମୋତେ ଦେଇ ବେଳେ ତାଅ ତୁଇ ରହି ଯଶୋଦା ଅକ୍ରୁରକୁ ଚାହିଁ କାନ୍ଦଇ କୃଷ୍ଣ କୋଳେ ନେଇ ରୋହିଣୀ ଘେନି ଅଳଦରେ ରୋଦନ କଲେ ଉଚ୍ଚ ସ୍ୱରେ ବଜ୍ର ପଡ଼ିଲା ଶିରେ ଜାଣି କାନ୍ଦନ୍ତି ଯଶୋଦା ରୋହିଣୀ ଏ ବିଧାତା କଲା ବିପରୀତ କାହାକୁ ସମର୍ପିବୁ ସୁତ ଏ ଜୀବନ ଥିବ ଆର କାହିଁ ମରିବୁ ପୁତ୍ରକୁ ନ ଚାହିଁ ଏ ଯଶୋଦା କୃଷ୍ଣ କୋହ ନାହିଁ କାନ୍ଦଇ ମୁଖେ ଚୁମ୍ବ ଦେଇ ତୁ କୃଷ୍ଣ ଗଲେ ମଧୁପୁରୀ ଜୀବନ ନ ପାରିବି ଧରି ଏ ଗୋରୁ ଚୋରାଉ ଯେତେବେଳେ କାନନେ ଗୋପସୁତ ମେଳେ ଏ ଦଣ୍ଡେ ମୁଁ ନ ଦେଖିଲେ ତୋତେ ନିମିଷ ହୁଏ ଯୁଗ ସତେ ପୁଛଇ ଜଣେ ଜଣେ ରାଇ ପୁତ୍ର ମୋ ନ ଦେଖିଲେ କାହିଁ ହତ ହରିଣୀ ପ୍ରାୟ ହୋଇ ରବି କିରଣ ଚାହୁଁ ଥାଇ ବେଳ ଯେ ହୋଇଲା ଉଚୁର କୃଷ୍ଣ ନଇଲା କିମ୍ପା ଘର ଅନ୍ନ ଭୋଜନ ମାନ ପିତା ତୋତେ ନ ଦେଖି ମୋର ଚିନ୍ତା ଏ ନିମିଷ ଯୁଗ ପ୍ରାୟ ହୋଇ ଘର ବାହାର ନ ରୁଚଇ ତୋର ବଦନ ଯେତେବେଳେ ଦେଖଇ ନୟନ ଯୁଗଳେ ଏତେବେ ମୋ ଜୀବନ ପୋଷଇ ସରଲ ବଣି ତୋତେ ଦେଇ ଏବେ ତୁ ମଧୁପୁର ଗଲେ ମୁହିଁ ଜୀବଇ ତୋର ତୁଲେ ପୁଣି ରାମକୁ କୋଳେ ଧରି ଶୋକେ କହନ୍ତି ନନ୍ଦ ନାରୀ ତୁ ରାମ ବଳେ ବଳିଆର କୃଷ୍ଣ ଯେ ନୁହଁ ତୋର ଏ ସହି ତୁ ନ ଛାଡ଼ିବୁ ଦଣ୍ଡେ ଗହଳ ମଥୁରାର ଦାଣ୍ଡେ ଏମତେ କହି ନର ନାରୀ ବେନି ଲୋଚନୁ ବହେ ବାରି ଅକ୍ରୁର ଅତି ପରଜୋଳି କୋପେ ନନ୍ଦକୁ ଦେଇ ଗାଳି କୃଷ୍ଣ ସାରିଲେ ନିତ୍ୟକର୍ମ ସଜ ହୋଇଲେ ବଳରାମ ଗୋପୀଙ୍କ ରୋଦନ ଚହଳ ଗୋପରେ ଶୁଭୁଅଛି ଗୋଳ ପ୍ରଳୟ ସିନ୍ଧୁ ପ୍ରାୟମଣି କହନ୍ତି ରାମଚକ୍ର ପାଣି ଗୋପାଳେ ଆଗ ଆଗୁସାର ଗୋରସ ସକଟ ସମ୍ଭାର ଅକ୍ରୁର ନିତ୍ୟ କର୍ମ ସାରି ରଥେ ତୋଳିଲା ରାମ ହରି ମଙ୍ଗଳ ବାଦ୍ୟ ନାଦ ଧ୍ୱନି ଆନନ୍ଦେ ଉଛୁଳେ ମେଦିନୀ ଆକାଶେ ଥାଇ ଦେବଲୋକେ କୁସୁମ ବରସନ୍ତି ତୋକେ ଦିଗେ ଦିଶିଲେ ପରିମଳ ପବନ ବହଇ ଶୀତଳ ଏ ପଥେ ସମୀର ଅନୁକୂଳ ଶୂନ୍ୟ ମିଳିଲେ ମେଘମାଳ ଗଗନେ ଦୁନ୍ଦିବି ଶବଦ ମଙ୍ଗଳ କଲେ ଗୀତ ନାଦ ଦେଖନ୍ତି ଦଶ ଦିଗ ପାଳେ ବାହାର ହୋଇଲେ ଗୋପାଳେ ଏ ସକଟେ ଯାନ୍ତି ଯୁଥ ଯୁଥ ଗୋରସ ଭାର ପ୍ରମିତ ବାଜଇ ମଙ୍ଗଳ ମହୁରୀ ମଥୁରା ଯିବେ ନର ହରି ଏ ଗୋପୀ ଓଗାଳୁଛନ୍ତି ରଥ କାହିଁକି ଯିବ ଗୋପୀନାଥ ଆମ୍ଭ ଜୀବନ ହାତେ ଘେନି ମଥୁରା ଯାଅ ଭାଇବେନି ଏଡ଼େ ନିର୍ଦ୍ଦୟ ତୋର ହିଆ ଆମ୍ବରେ ଛାଡ଼ିଲୁ ତୁ ଦୟା ଯେବେ ଅକ୍ରୁର ତୋତେ ଧରି ନେଉଛି ମଥୁରା ନଗରୀ ଆମ୍ଭେ ସକଳେ ତୁମ୍ଭ ସଙ୍ଗେ ଥିବୁ ତୋ ରଥ ଲାଗେ ଲାଗେ କଂସର ମୁଖେ ତୋତେ ଦେଇ ଘରେ ରହିବୁ କିସ ପାଇଁ ଆମ୍ଭ ସକଳଙ୍କର ଅଳି ଗୋପନ ଛାଡ଼ ବନମାଳି ଏ କାକର ପ୍ରାୟ ଭୋଗ କରି ଏବେ ପକାଉଛୁ ବିସ୍ମରି ଶୁଣି କହନ୍ତି ଦାମୋଦର କୋମଳ ବଚନ ଗଭୀର ଶୁଣ ଗୋ ସଖୀ ଜନେ ମୋର ରାଜାର ଆକାଟ ଅପାର ଦେଖ ଆମ୍ବକୁ ରଥେ ଭରି ଅକ୍ରୁର ନେଉଅଛି ଧରି ଧନୁ ଉତ୍ସବ ରଙ୍ଗ ସଭା ଆମ୍ଭେ ଗୋ ନୟନେ ଦେଖିବା ଉତ୍ସବ ଦେଖି ତୋଷ ମନେ ଆମ୍ଭେ ଆସିବୁ ଚାରି ଦିନେ ତୁମ୍ଭେ ଗୋ ଯାଅ ଯେ ଜାଗର ମନ ନିବେଶି ମୋ ପୟର ଅକ୍ରୁର ଶୁଣି କୋପବରେ ରଥ ବାହିଲା ଦାତିକାରେ ଗୋପୀ ଯେ ଛାଡ଼ନ୍ତି ବୋବାଳି ବାଲିରେ ନ ପାରନ୍ତି ଚାଲି ଆହା ଗୋବିନ୍ଦ ନନ୍ଦ ସୁତ କହିଣ ହୋଇଲେ ମୂର୍ଚ୍ଛିତ କଦଳୀ ଜେନେ ମହାବାତେ ପଡ଼ିଲେ ଗୋପନାରୀ ପତେ ଗୋପୀ ବିକଳ କୃଷ୍ଣ ଚାହିଁ ଗୋପାଳ ପୁଅଙ୍କୁ ଯେ କହି ସୁଦାମା ନାମେ ଗୋପବାଳ ତାର ବିଶ୍ୱାସ ନନ୍ଦବାଳ ତାହାକୁ ନିକଟେ ବସାଇ କହିଲେ ବିଶ୍ୱାସ କରାଇ ଗୋପୀଙ୍କୁ କହ ତୁ ବନେ ଆମ୍ଭେ ଆସିବୁ ଚାରି ଦିନେ ଧନୁ ଉତ୍ସବ ମୁଁ ଦେଖିବି ରାଜାର ମନ ମୁଁ ତୋଷିବି ମଥୁରା ନ ରହିବି ଦଣ୍ଡେ ତୁମ୍ଭେ ଯେ ଜଗିଥାଅ ଦାଣ୍ଡେ ମୋତେ ଦେଖିବ ଚାରି ଦିନେ ନନ୍ଦର ଘରେ ରାତ୍ର ମାନେ ମୋହର ସତ୍ୟ ଏ ବଚନ ଏଥକୁ ସାକ୍ଷୀ ନିରଞ୍ଜନ ତତ୍କ୍ଷଣେ କୃଷ୍ଣ ଆଜ୍ଞା ପାଇଁ ଗୋପୀଙ୍କି କହିଲା ମଣାଇ ଶୁଣି ଗୋପୀ ଏ ଛନ୍ନ ଛନ୍ନ ଦଣ୍ଡେ ଯେ ନର ହୋଇ ମନ ଚିତ୍ର ପ୍ରତିମା ପ୍ରାୟ ଗୋପୀ ରଥକୁ ଚାହାନ୍ତି ନିରୋପୀ ଏ ବୃକ୍ଷେ ଉଠିଲା ବନ ରଥରେ ନିବେଶି ନୟନ ଏ ପିଢ଼ାରେ ଉଠି କେ ଦେଖନ୍ତି ବୃକ୍ଷରେ ଥାଇ କେ ଡାକନ୍ତି କେ ଉଚ୍ଚ ଶିଖେ ଉଠି ଡାକି ରଥ ଧ୍ୱଜକୁ ଦେଇ ଆଖି କେ ବୋଲେ ଯିବା ଧାତିକାରେ କୃଷ୍ଣ ଭେଟିବା ନଦୀ ତୀରେ ଶୁଣି ଗୋବିନ୍ଦର ବିଶ୍ୱାସ ଗୋପୀ ଯେ ହୋଇଲେ ନିରାଶ
ନିଶ୍ୱାସ ଛାଡ଼ି ଖେଦବରେ ଜୀବନ ନ ରହେ ଶରୀରେ। ଗୋବିନ୍ଦ ନାମ ଗୁଣ ଗୁଣି ରାତ୍ର ଦିବସ ହିଁ ନ ଜାଣି। ଜୀବନ ଦେଇ କୃଷ୍ଣ ପାଦେ ଗୋପୀ ଯେ ରହିଲେ ବିଷାଦେ। ଅକ୍ରୂର ତୋଷ ମନ ହୋଇ ବନ ଗହନେ ରଥ ବାଇ। ପବନ ବେଗେ ରଥ ଗଲା କାଳନ୍ଦୀ ନିକଟେ ମିଳିଲା। ରଥୁ ଓହ୍ଲାଇବେନି ଭାଇ ଜଳ ପିଇଲେ ତୋଷ ହୋଇ। ନିର୍ମଳ କାଳନ୍ଦୀର ଜଳ ସ୍ୱଭାବେ ଶୀତଳ ପାତାଳ। ଶିରବଦନେ ଜଳ ସିଞ୍ଚି କର ଯୁଗଳେ ମୁଖ ପୋଛି। ବୃକ୍ଷର ମୂଳେ ରଖି ରଥ ବସିଲେ ରାମ ଗୋପୀନାଥ। ଅକ୍ରୂର ବେନି କର ଯୋଡ଼ି କହି କୃଷ୍ଣ ପାଦେ ପଡ଼ି। ଓ ନାଥ ହୋଇବା ପ୍ରସନ୍ନ କରିବି କାଳନ୍ଦୀରେ ସ୍ନାନ। ଉଠି ତୋର ମୁଖ ଚାହିଁ ପବିତ୍ର ହୋଇବ ମୋ ଦେଇ। କହନ୍ତି ପ୍ରଭୁ ଭଗବାନ ଯା ବେଗେ କର ତୁ ସ୍ନାନ। ବହନ ଯିବୁ ମଧୁପୁର ଅକ୍ରୂର ନକର ଉଛୁର। ଶୁଣି ଓହ୍ଲାଇ ରଥୁ ଧୀରେ ପଶଇ କାଳନ୍ଦୀ ଭିତରେ। ବୁଡ଼ିଲା ମାଧବ ସୁମରି ଜଳେ ଦେଖନ୍ତି ନରହରି। ଯେସନେ ଗଲା କୂଳେ ଚାହିଁ ଦେଖଇ ଜଳ ମଧ୍ୟରେ ରହି। ଏ ଦେଖି ଚକିତ ମନ ହୋଇ କହଇ ଅଇଲେ ପଳାଇ। କଂସର ଡରେ ରଥେ ବସିବେନି ସୋଦର ଜଳେ ପଶି। ପଳାଇ ଯିବେ ଗୋପପୁର ମୋତେ ମାରିବ କଂସାସୁର। କି ବୁଦ୍ଧି କରିବି ଯେ ମୁଇଁ କୂଳେ ତ ହୋଇଲି ବସାଇ। ଗୋପାଳେ ଗଲେ ଯେ ପଳାଇ ଉଠି କୂଳକୁ ଦେଲା ଚାହିଁ। ଦେଖଇ ବୃକ୍ଷ ତଳେ ରଥ ଅଛନ୍ତି ରାମ ଗୋପୀନାଥ। ଚକିତ ହୋଇଲା ଅକ୍ରୂର ଭୟେ କମ୍ପଇ ତରହର। କହଇ ଜଳେ ଆନ କିସ ମୁହିଁ ଯେ ଦେଖିଲି ଭବିଷ୍ୟ। ମିଛ ନୁହଁଇନା ସେ କାଳେ ପୁଣ ବୁଡ଼ିଲା ଆଉ ବେଳେ। ଦେଖିଲା ରତ୍ନମୟ ପୁରେ ସୁବର୍ଣ୍ଣ ବିମାନ ଉପରେ। ଚକିତ ହୋଇଲା ଅକ୍ରୂର କୋଟିଏ ଚନ୍ଦ୍ର ପଟାନ୍ତର। ଅନନ୍ତ ରୂପେ ହଳଧର କୋଟିଏ ଚନ୍ଦ୍ର ଦିବାକର। ସୁରଙ୍ଗ ରତ୍ନ ସିଂହାସନ ଶୀତଳ ବହଇ ପବନ। ସହସ୍ର ଫଣା ଫଣି ଶିର କଟି ଦୁକୁଳ ପୀତାମ୍ବର। ଏ ରୂପେ ଶୋଭିତ ସିଦ୍ଧଗିରି କୋଟିଏ କାମନ ଏ ସରି। ମଣି କଙ୍କଣ ବନମାଳ ସୁନ୍ଦର ଅଳକା କୋପଳ। କଟି ମେଖଳା ରତ୍ନସାର ନିବିଡ଼ ସୁରଙ୍ଗ ଧର। ହାର କେଉର ଝଟକନ୍ତି ଜେନେ ଗଗନେ ଗ୍ରହପନ୍ତି। ଅନନ୍ତ କୋଳେ ବନମାଳି ନୀଳ ଜିମୁତ ଦେହ ଜଳି। ପୀତ ବସନ ବନମାଳ ଶ୍ରବଣେ ମକର କୁଣ୍ଡଳ। ସୁନ୍ଦର ଦିଶେ ଭୁଜ ଚାରି ଶଙ୍ଖ କମଳ ଚକ୍ରଧାରୀ। ଏ ବିକଚ କମଳ ଲୋଚନ ସୁନ୍ଦର ହର୍ଷିତ ବଦନ। ଅନଙ୍ଗ ରୂପ ବୁରୁ ରେଖା ସୁନ୍ଦର କୋପଳ ନାସିକା। ରଥ ରଙ୍ଗ ଧରେ ମନ୍ଦ ହାସ କରେ କଙ୍କଣ ରତ୍ନ ତ୍ରାସ। ଏ ଚତୁରଭୁଜ ଜାନୁ ଯାଏ ଦିଶେ ମର୍କତ ସ୍ତମ୍ଭ ପ୍ରାୟ। ସୁନ୍ଦର ହୃଦେ ପୀତବାସ ଶ୍ରୀବତ୍ସ ଚିହ୍ନ ବାମ ପାଶ। ଦକ୍ଷିଣାବର୍ତ୍ତ ଜମ୍ବୁଗ୍ରୀବ ପେଟେ ତ୍ରିବଳି ପଦ୍ମନାଭ। ନାଭି ଗଭୀର ମଝି କ୍ଷୀଣ ବିଶାଳ କଟି ରତ୍ନଧାମ। ନିତମ୍ବ ହସ୍ତି କୁମ୍ଭ ଜିଣି ସୁନ୍ଦର ଦିଶଇ କାଛେଣି। ଉଲଟ ରମ୍ବା ଜାନୁ ଯୁଗ ଗୁଲପ ବେନି ସଙ୍ଗ ତୁଙ୍ଗ। ଏ ମାଣିକ୍ୟ ପ୍ରାୟ ନଖପନ୍ତି ଅଙ୍ଗୁଳି ଅଗ୍ରେ ଝଟକନ୍ତି। ନବ ପଲ୍ଲବ ପ୍ରାୟ ଜଳି କୋମଳ ଦିଶଇ ଅଙ୍ଗୁଳି। ଏ କମଳ କୋଶ ପ୍ରାୟ ହୋଇ ବେନି ଚରଣ ବିରାଜଇ। ଅମୂଲ୍ୟ ରତ୍ନମାଳା ମିଶି ବିବିଧ ଅଳଙ୍କାର ରାଶି। ଶିରେ ମୁକୁଟ ହୃଦେ ହାର କଟି ମେଖଳା ରତ୍ନସାର। ଉତ୍ତରୀ ଯଜ୍ଞ ସୂତ୍ରେ କନ୍ଦେ କୁଣ୍ଡଳ କର୍ଣ୍ଣ ଯୁଗ ମଧ୍ୟେ। ହିରଣ୍ୟମୟ ତେଜ ରାଶି ଚତୁର୍ଭୁଜ ସେ ପ୍ରଶଂସୀ। ଚକ୍ର କମଳ ଗଦା ଶଙ୍ଖ ଗଣ୍ଡ ଯୁଗଳେ ରାହୁରେକ। ଶ୍ରୀବତ୍ସ ଚିହ୍ନ ହୃଦୟରେ ବନମାଳା ଯେ ଲମ୍ବେ ଉରେ। ସୁନନ୍ଦ ଆଦି ବ୍ରହ୍ମ ମୁନି କରେ ଚାମର ଛନ୍ତି ଘେନି। ସନକ ଆଦି ମୁନି ଗଣେ ଖଟନ୍ତି ଅଭୟ ଚରଣେ। ବ୍ରହ୍ମା ଶଙ୍କର ଇନ୍ଦ୍ର ଘେନି ସ୍ତୁତି କରନ୍ତି ସୁର ମୁନି। କିନ୍ନରୀ ତୁମ୍ବୁରୁ ନାରଦ ବୀଣା ଶବଦେ ଗୀତ ନାଦ। ଭକତ ପ୍ରହ୍ଲାଦ ଆଦି ଧ୍ରୁବ ଭୂଷଣ୍ଡ ବେଦବାଦୀ। ନିର୍ମଳ ବାଣୀ ଯେ ଯା ମୋତେ ସ୍ତୁତି କରନ୍ତି ଅବିରତେ। କମଳା ଆଦି ଅଷ୍ଟଦେବୀ ଧୀରେ ଚରଣ ତଳେ ସେବି। ହେମନ୍ତ କୃଷ୍ଣ ରୂପ ଜଳେ ଦେଖି ଅକ୍ରୂର ବେନି ଡୋଳେ। ରୋମାଞ୍ଚ ହୋଇଲା ଶରୀର ଚକ୍ଷୁ ଦ୍ୱୟରୁ ବହେ ନୀର। ଆନନ୍ଦେ କଣ୍ଠ ଗଦ ଗଦ ମୁଖେ ସ୍ଫୁରିଲା ଚାରି ବେଦ। ପାଦେ ପଡ଼ିଲା ବେଗ ହୋଇ ଉଠିଲା ଶିରେ କର ଦେଇ। ସଭଏ ବୁଝିଲା ନୟନ ପୁଣି ଚାହଁ ଛନ୍ନ ଛନ୍ନ। ଅତି ଗଭୀରେ ବୁଡ଼ିଲା କର ଅଞ୍ଜଳି ଶିରେ ଦେଲା। ଭୟେ କମ୍ପଇ ତାର ଦେଇ ସ୍ତୁତି କରଇ କୃଷ୍ଣେ ଚାହିଁ। କହଇ ବିପ୍ର ଜଗନ୍ନାଥ ଗୋବିନ୍ଦ ଚରଣେ ମୋ ଚିତ୍ତ।
କାଳନ୍ଦୀ ଜଳେ ଦେଇ ଚିତ୍ତ ସୁଜନେ ଚିନ୍ତ କୃଷ୍ଣ ପଥ ଜନ୍ମ ମରଣ ଭୟ ନାଶ କୃଷ୍ଣ ଚରଣେ ହୁଅ ଦାସ ନିରତେ ଚିନ୍ତ ରାମ ହରି ଭବ ସାଗରୁ ପାରି। इति श्रीमद्भागवते महापुराणे परमहंस्यां सहितां वयासिक्यां दशम स्कन्धे श्रीकृष्ण मथुरागमने अक्रूर दर्शने नाम द्विचतुर्विंशोऽध्यायः। बोलानन्दे कवार हरि हरि बोल।